ହାଏ ଫ୍ରେଣ୍ଡସ୍, କମଲାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ଗୋଟେ ସଜନା ଛୁଇଁ ତରକାରୀ ରେସିପିଟି। ଦେଖନ୍ତୁ, ଗୋଟେ କଡ଼େଇ ନେଇଯାଇଛି, ସେଥିରେ କିଛି ବାଦାମ ନେଇଯାଇଛି, ଏମିତି ତାକୁ ଭାଜି ନେଇଯାଇଛି। ଦେଖନ୍ତୁ, କିଛି ଶୁଖିଲା ନଡ଼ିଆକୁ ଏମିତି ଗ୍ରେଟ୍ କରିଦେଇଛି, ତାକୁ ବି କିଛି ଏମିତି ଭାଜି ନେଇଯାଇଛି। କିଛି ଟାଇମ୍ ପାଇଁ ତାକୁ ମୁଁ କାଢ଼ି ନେଇଯାଇଛି। ଦେଖନ୍ତୁ, କଡ଼େଇରେ କିଛି ତେଲ ଦେଇଦେଇଛି, ଏମିତି ସଜନା ଛୁଇଁକୁ କାଟିକି ନେଇଯାଇଛି। ତାକୁ କିଛି ଟାଇମ୍ ପାଇଁ ଭାଜି ନେବା। ତା ଦେହରେ ଲୁଣ ଆଉ ହଳଦୀ ଆଡ଼୍ କରିଦେବା, ତାକୁ ମିଶାଇ ନେବା। ଦେଖନ୍ତୁ, ମୁଁ ମିକ୍ସ କରିଦେଇଛି। ସେଥିରେ ମୁଁ କିଛି ଏବେ ପାଣି ଆଡ଼୍ କରିଦେବି। ପାଣି ଆଡ଼୍ କରିକି 5 ମିନିଟ୍ ପାଇଁ, 5ରୁ 7 ମିନିଟ୍ ପାଇଁ ଆମେ ଏମିତି ଘୋଡ଼େଇକି ସିଝେଇବାକୁ ଦେବା। ଦେଖନ୍ତୁ, ଏଠି ମୁଁ କିଛି ମସଲା ଆଡ଼୍ କରିଦେଇଛି। 2 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଯାଇଛି, ହଳଦୀ ନେଇଯାଇଛି, ଜିରା ନେଇଯାଇଛି 1 ଟେବଲ୍ ସ୍ପୁନ୍, ଧନିଆ ପାଉଡ଼ର ନେଇଯାଇଛି 1 ଟେବଲ୍ ସ୍ପୁନ୍, ଗରମ ମସଲା ନେଇଯାଇଛି 1 ଟେବଲ୍ ସ୍ପୁନ୍। ଦେଖନ୍ତୁ, ମୁଁ ଆକୁ ଏଠି ମିକ୍ସ କରି ନେଇଯାଇଛି। କିଛି ପାଣି ଦେଇକି ଆମେ ଭଲ ଭାବରେ ତାକୁ ମିଶାଇ ନେବା। ଦେଖନ୍ତୁ, ଏଠି ଆମର ଶୁଖିଲା ମସଲା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ସିଝି ଯାଇଛି ସଜନା ଛୁଇଁଟି। ଏଠି ମୁଁ ତେଲ ଆଡ଼୍ କରିଦେଇଛି, କିଛି ଜିରା ଦେଇଦେଇଛି। ଏମିତି ଛୋଟ ଛୋଟ ପିଆଜକୁ କାଟିକି ରଖିଥିଲି, ତାକୁ ବି ମଧ୍ୟ ଆଡ଼୍ କରିଦେଇଛି। ତାକୁ ଟିକେ ଭଲ ଭାବରେ ଭାଜିବା। ମୋ ପିଆଜଟି ଆମର ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏଠି ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଯାଇଥିଲି, ତାକୁ ବି ଦେଇଦେଇଛି। ତାକୁ ବି ଆମେ କିଛି ଟାଇମ୍ ପାଇଁ ଭାଜି ନେବା। ଦେଖନ୍ତୁ, ଏଠି ମୁଁ ଲୁଣ ଆଡ଼୍ କରିଦେଇଛି, ଯାହାଫଳରେ କି ଆମ ଟମାଟୋଟି ଜଲ୍ଦି ସିଝିଯିବ। 1 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଇଛି, ତାକୁ ବି ଭଲ ଭାବରେ ମିକ୍ସ କରି ନେଇଯାଇଛି। ଦେଖନ୍ତୁ, ଏଠି ମୁଁ ଯେଉଁ ମସଲା ଗୁଣ୍ଡଟି ରଖିଥିଲି ପାଣିରେ ଗୋଳେଇକି, ତାକୁ ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରି ନେଇଯାଇଛି। ଏମିତି 2 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ଆଉ କଷି ନେବା। ଦେଖନ୍ତୁ, ଯେଉଁ ନଡ଼ିଆ ଆଉ ବାଦାମକୁ ଭାଜିକି ଏମିତି ଦରଦରା ଗୁଣ୍ଡ କରିକି ରଖିଥିଲି, ତାକୁ ଆଡ଼୍ କରିଦେଇଛି। ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ମିଶାଇ ନେଇଯାଇଛି। 1 ମିନିଟ୍ ପାଇଁ ଆଉ ଥରେ କଷି ନେଇଯାଇଛି। ଆମର ତେଲଟି ଅଲଗା ହେଇଯାଇଛି ମସଲାରୁ। ସେଥିରେ ଆମେ ଛୁଇଁକୁ ଦେଇଦେବା। ତା ଦେହରେ ଅଳ୍ପ କିଛି ମୁଁ ପାଣି ଆଡ଼୍ କରିଦେଇଛି। ତାକୁ ଆମେ ଏମିତି ଘୋଡ଼ାଣି ଘୋଡ଼େଇକି କିଛି ଟାଇମ୍ ପାଇଁ ସିଝେଇ ନେବା। ଦେଖନ୍ତୁ, ଆମ ତରକାରୀ ହେଇଗଲାଣି। ମୁଁ ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରିଦେଇଛି। ଆମର ରେଡ଼ି ହେଇଯାଇଛି ସଜନା ଛୁଇଁ ତରକାରୀ ରେସିପିଟି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିଥାଏ।